କବିତାର ଶୀର୍ଷକ ବାପା। ଜାଣିନି କାହିଁକି ଆଜି ପ୍ରତ୍ୟେକଟି ପ୍ରତିଯୋଗିତାରେ ଜିତି ମଧ୍ୟ ହାରିଗଲା ପରି ଲାଗୁଛି। ଜାଣିନି କାହିଁକି ଆଜି ପ୍ରତ୍ୟେକଟି ପ୍ରତିଯୋଗିତାରେ ଜିତି ମଧ୍ୟ ହାରିଗଲା ପରି ଲାଗୁଛି। ମୋତେ ଏତେ ଭଲ ସଂସ୍କାର ଆଉ ଏକେଲା ଆଗକୁ ବଢ଼ିବା ପାଇଁ ଅନେକ ଉପଦେଶ ଦେଇଥିଲେ ବି ଆଜି ଜୀବନର ଯୁଦ୍ଧରେ ହାରିଗଲା ପରି ଲାଗୁଛି। ମୁଁ ହେଇନାହିଁ। ମୁଁ ବହୁତ ଥକି ପଡ଼ିଲିଣି ଏ ଜୀବନ ଯୁଦ୍ଧରେ ଲଢ଼ି ଲଢ଼ି। ଭାଙ୍ଗି ପଡ଼ିଲିଣି ଅନ୍ୟମାନଙ୍କ ପରିହାସ ଶୁଣି ଶୁଣି। ବେଳେବେଳେ ବହୁତ କାନ୍ଦ ଲାଗୁଛି ବାପା, ହେଲେ ପାଖରେ ମୁଣ୍ଡ ଗେଞ୍ଜି ଶୋଇବାକୁ ତୁମ କାନ୍ଧ ନାହିଁ। ହଁ, ପାଖରେ ମୁଣ୍ଡ ଗେଞ୍ଜି ଶୋଇବାକୁ ତୁମ କାନ୍ଧ ନାହିଁ। ଛୋଟବେଳେ ଯେବେ ସ୍କୁଲରେ ପ୍ରତିଯୋଗିତା ହୁଏ ସବୁ ପରିସ୍ଥିତିରେ ମୋତେ ସାହସ ଦେଇଛ ତୁମେ। ପ୍ରତିଯୋଗିତାରେ ହାରେ ଅବା ଜିତେ ଗୋଟିଏ ଛୋଟ ହସରେ ମୋତେ ଧୈର୍ଯ୍ୟ ଧରିବା ଶିଖେଇ ନୂଆ ଆଶା ଭର ମନରେ। ତୁ ଆଗକୁ ଚାଲ, ମୁଁ ଅଛି ତୋ ସହ। ଏଇ ଭରସା ଦେଇ ଅନେକ କିଛି କହିଛ। ପରୀକ୍ଷାରେ ଭଲ ହେଉ ବା ଖରାପ ମନରେ ସାନ୍ତ୍ୱନା ଦେଇ ଭଲ ମଣିଷ କରି ଗଢ଼ିଛ। ଜାଣିନି ଆଜି କାଇଁ ଭାରି ଏକା ଲାଗୁଛି ବାପା, ତୁମ ବିନା ଏଇ ସାରା ସଂସାର ମୋତେ ଅନ୍ଧାର ଲାଗୁଛି ବାପା। ଆଜି ଗୋଟେ ପ୍ରଶ୍ନ ପଚାରିବାକୁ ଭାରି ଇଚ୍ଛା ହେଉଛି। ମୋତେ ଏତେ ସବୁ କହିଲ, ସଠିକ୍ ମାର୍ଗ ଦେଖେଇଲ, ହେଲେ ଏତିକି କାହିଁ କହିଲନି ଯେ ବଡ଼ ହେଇ ତୁ ତୋ ନିଜ ବାଟ ନିଜେ ଦେଖିବୁ। ଦୁନିଆ ସହ ତୁ ଏକା ଲଢ଼ିବୁ, ଏଇ ଦୁନିଆ ଦାଣ୍ଡରେ ତୁ ଏକା ଚାଲିବୁ। ବଡ଼ ହୋଇ ଏତେ କଷ୍ଟ ଯନ୍ତ୍ରଣା ଯଦି ଜାଣିଥାନ୍ତି ଆଗେ ମୁଁ। ସତ କହୁଛି ବାପା, ତୁମ କୋଳରେ ଖୁସିରେ ଖୁସିରେ ସେଇ ପିଲାଦିନ ହିଁ ସବୁଦିନ ପାଇଁ ଶୋଇ ପଡ଼ିଥାନ୍ତି ମୁଁ। ଏତେ କଷ୍ଟ ଏତେ ଯନ୍ତ୍ରଣା ସହିଲେ ବି ବାସ୍ ତୁମର ଗୋଟିଏ ଫୋନ୍ ଆଗକୁ ବଢ଼ିବାକୁ ମୋତେ ପ୍ରୋତ୍ସାହିତ କରୁଛି। ପୁଣି ପରଦିନ ସେଇ ଦୁଃଖରୁ ହିଁ ଦିନ ଆରମ୍ଭ କରି ମିଛରେ କହେ ବାପା ମୁଁ ଠିକ୍ ଅଛି। I miss you ବାପା, I really feel alone, I miss you so much ବାପା।